ସାଙ୍ଗମାନେ ଆଜିର ଲଞ୍ଚରେ ଗୋଟେ ପଖାଳ କଂସା ରେଡ଼ି କରିବା ଚାଲନ୍ତୁ। ଆଜି ତ ଭାତ ରହିଯାଇଥିଲା, ଭାତ ଆଉ ରୋଷେଇ କଲିନି। କାଲିର ଭାତ ରହିଯାଇଥିଲା, ଯଦି ଭାତ ରୋଷେଇ କରିବି ପୁଣି ଏ ଭାତ ରହିଯିବ, ପୁଣି ସେଇଟା କେତେବେଳେ ଖାଇବୁ। ସେଇଥିପାଇଁ ଆଉ ତା ଉପରେ ଭାତ ରହିଗଲେ ସେଇଟା ଫୋପଡ଼ା ଯିବ। ସେଇଥିପାଇଁ ମୁଁ ଆଉ ଭାତ ରୋଷେଇ କଲିଣି। ମୁଁ କହିଲି ଆଜି ଦ୍ୱିପହରେ ସମସ୍ତେ ପଖାଳ ଖାଇଦେବା, ଗରମ ପାଣି କରିକି ପଖାଳ ଖାଇଦେବା। ତାପରେ ପଖାଳ ଖାଇବା ପାଇଁ ପୁଣି ଛୁଇଁ ଦେଖିଲି ଫ୍ରିଜ୍ରେ ଅଛି, ଛୁଇଁକି କାଟିଦେଲି। ତାପରେ ଆଳୁକୁ ଗୋଲ ଗୋଲ କାଟିଦେଲି। କଡ଼େଇ ବସେଇକି ଏଇଠି ଦେଖନ୍ତୁ ମୁଁ ତେଲ ପକେଇକି ଫୁଟଣ ଟିକେ ପକେଇ ଦେଇଛି। ତାପରେ ଲଙ୍କା ପିଆଜ ପକେଇ ଦେଇକି ଛୁଇଁକି ଆଳୁକୁ ପକେଇ ଦେଇକି ଟିକେ ଭଲସେ ଭାଜିବି। ଭାଜିକି ତାପରେ ସୋରିଷ ଅଦା ରସୁଣ ଜିରାର ଗୋଟେ ପେଷ୍ଟ ଅଛି, ଆଉ ଧନିଆ ପତ୍ର ବି ସେଇଥିରେ ପେଷ୍ଟରେ ପକେଇଛି। ତାକୁ ମୁଁ ସେଇ ଭଜାରେ ପକେଇଦେବି। ତାପରେ ହଳଦୀ ଲଙ୍କାଗୁଣ୍ଡ ଲୁଣ ଯାହା ପକେଇବା କଥା ପକେଇଦେବି। ତାପରେ ଗୋଟେ ଭଜା ଭାଜିଦେବି, ଭଲସେ ଜୁକୁଜୁକିଆ ଟାଇପ୍ର ଗୋଟେ ଭଜା ଭାଜିଦେବି ପଖାଳ ପାଇଁ। ସେଇଟା ପଖାଳରେ ଖାଇଲେ ଭଲ ଲାଗିବ। ଭଲ ଲାଗୁଥିଲା ବି, କିନ୍ତୁ ଟିକେ ରାଗ ହେଇଯାଇଥିଲା ବୋଲି ପୁଅ ଖାଇଲାନି। ପୁଅ ମୋର କିଛି ବି ଖାଇଲାନି, ଖାଲି ମିକ୍ସଚର୍ ଧରି ଭାତ ଖାଇଲା। ତାପରେ ଦେଖନ୍ତୁ ଏଠି ଭଜା ତ ଆମର ପାଣି ଏବେ ଦେଇଦେବି, ଭଜା ତ ସେ ତା'ର ହେଇଯିବ। ତାପରେ ସିଏ ଫୋନ୍ କରିଥିଲେ, ଆଉ ସେ ତ ଜାଣିଛନ୍ତି ଆଜି ପଖାଳ ଖିଆ ହେବ। ସକାଳେ ମୁଁ ତାଙ୍କୁ କହିଦେଇଥିଲି ଆଜି ପଖାଳ ଖାଇବ ବୋଲି। ସେଥିପାଇଁ ଫୋନ୍ କଲେ ଆଉ ଶାଗ ନେବି। ମୁଁ କହିଲି ଆଣ, ଏଠି ଦେଖନ୍ତୁ ସେ ଶାଗ ଆଣିଛନ୍ତି, ପୁରା କଅଁଳି କଅଁଳି ଶାଗ। ତାକୁ ଦେଖନ୍ତୁ ଏବେ ଭାଜିବି, ଟିକେ ବାଛି ଦେଉଛି। ତାକୁ ଏବେ ଧୋଇକି ଭାଜିବି ସାଙ୍ଗେ ସାଙ୍ଗେ। ଏବେ ଆଣିଛନ୍ତି, ଧୋଇକି ତାକୁ ସାଙ୍ଗେ ସାଙ୍ଗେ ଭାଜିବି। ତ ଶାଗ ମୁଁ ପୁରା ଧୋଇକି ରେଡ଼ି କରିଦେଲି। ଏବେ ଚାଲନ୍ତୁ କଡ଼େଇ ବସେଇକି ଏଠୁ ଶାଗ ଭାଜିବା। ଶାଗ ତେଲ ବସେଇଦେଲି, ତାପରେ ସୋରିଷ ପକେଇଦେବି। ତାପରେ ଲଙ୍କା କାଟିକି ରଖିଛି, କଞ୍ଚା ଲଙ୍କା ଶୁଖିଲା ଲଙ୍କା ପିଆଜ, ଗୋଟେ ବଡ଼ ପିଆଜ କାଟିକି ରଖିଛି। ଶାଗରେ ଟିକେ ସରିସରିଆକି ପିଆଜ ପକାଇଲେ ଶାଗଟା ଭଲ ଲାଗେ। ରସୁଣ ଟିକେ ପକାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ମୁଁ ଆଉ ରସୁଣ ପକାଇନି। ଆଉ ମନେ ନାହିଁ ବି ତରତରରେ ଆଉ ପକାଇନି। ପୁଅ ବି ଆସିଗଲାଣି, ପକାଇନି। ଏଠି ଦେଖନ୍ତୁ ପିଆଜ ଟିକେ ଲାଲ ହେଇଗଲା। ଶାଗରେ ପିଆଜ ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗେ, ବେଶୀ ପିଆଜଟା ଲାଲ ହେଇଗଲେ ଭଲ ଲାଗେନି କି, କିନ୍ତୁ କଞ୍ଚା କଞ୍ଚା ଟିକେ ଥିଲେ ଭଲ। ଏଠୁ ଶାଗ ସବୁ ପକାଇଦେଲି, ପୁରା କଅଁଳି କଅଁଳି ଶାଗ, ଫ୍ରେଶ୍ ଫ୍ରେଶ୍ ଶାଗ, ପୁରା ପୁରା ଆଜିର ତୋଳା ଶାଗଟା। ବହୁତ ଟେଷ୍ଟ ବି ଥିଲା ଶାଗଟା। ତାପରେ ଶାଗ ଭଜା ତମର ସେପଟେ ବସେଇ ଦେଇକି ଏପଟେ ଦେଖନ୍ତୁ ଭାତ ବାଢ଼ିଦେଲି ପଖାଳ। ଏଇଠି ଆଜି ଆମର ଲଞ୍ଚରେ ପଖାଳ ଭାତ, ସକାଳର ବନ୍ଧାକୋବି ତରକାରୀ, ଆଉ ଶାଗ, ଆଉ ଛୁଇଁ ଆଳୁ ଭଜା, ଆଉ ମିକ୍ସଚର୍ କାକୁଡ଼ିର ଗୋଟେ ଚକଟା। ଇଏ ହେଲା ଆମର ଆଜିର ଲଞ୍ଚ। ସାଙ୍ଗମାନେ ଆମର ଲଞ୍ଚଟି କେମିତି ହେଇଛି କମେଣ୍ଟ କରିକି ନିହାତି କହିବେ। ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ରେ ନୂଆ ଥିଲେ ଗୋଟେ ଫଲୋ କରିଦେବେ। ରହିଲି, ନମସ୍କାର। ପୁଣି ଦେଖା ଗୋଟେ ନେକ୍ସଟ